ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିରକୁ ରାସ୍ତା। ଆମେ ବର୍ତ୍ତମାନ ସେଇ ରାସ୍ତାରେ ଛିଡ଼ା ହେଇଛୁ। ବର୍ତ୍ତମାନ ନବରାତ୍ରି ଚାଲିଛି ଏବଂ ମାଆ ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଆଜି ସକାଳ 10:30 ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା ଏଇ ରାସ୍ତାରେ। କିଛି ଭକ୍ତ ବ୍ରହ୍ମପୁର ଅଞ୍ଚଳରୁ ମାଆଙ୍କର ଦର୍ଶନ ପାଇଁ ଆସିଥିଲେ ଏବଂ ସେମାନଙ୍କର କାର୍ ଏଇ ରାସ୍ତାରେ ପାର୍କ କରିଥିଲେ। ସେ କାର୍ ଭିତରେ ତାଙ୍କର 2 ଲ୍ୟାପଟପ୍ ଥିଲା, କିଛି ଟଙ୍କା ଥିଲା। ସେମାନେ କାର୍କୁ ଲକ୍ କରି ଯେତେବେଳେ ମାଆଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଇଛନ୍ତି, ସେଇଠୁ ଫେରିବା ସମୟରେ ଦେଖିଲେ ଯେ ତାଙ୍କ କାର୍ର ପଛ ଗେଟ୍ର କାଚ ଭଙ୍ଗା ଯାଇଛି ଏବଂ ଦୁର୍ବୃତ୍ତ 2 ଲ୍ୟାପଟପ୍ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଲୁଟି ନେଇଥିବାର ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ସେମାନେ ଆମ ଭିଡ଼ିଓରେ କିମ୍ବା ବାଇଟ୍ରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ CCTV ଫୁଟେଜ୍ ମଧ୍ୟ ଦେଖାଯାଇଛି, ବର୍ତ୍ତମାନ ସମଲେଇ ପ୍ରୋଜେକ୍ଟର କାର୍ଯ୍ୟ ମଧ୍ୟ ଏଠି ଚାଲିଛି। ତ ସେଇ ଗେଟ୍ ସମ୍ମୁଖରେ ତାଙ୍କର ଗାଡ଼ିଟି ଛିଡ଼ା ହୋଇଥିଲା। CCTV ଫୁଟେଜ୍ରୁ 2 ନେଉଥିବାର ଯାହା ଦେଖାଯାଉଥିଲା ତାକୁ ଆଧାର କରି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ସନ୍ଧାନୀ କୁକୁର ବର୍ତ୍ତମାନ ସେହି ସ୍ଥାନକୁ ଶୁଙ୍ଘି ପରବର୍ତ୍ତୀ ସମୟରେ ସେ ଯାଇ ଚୋର ଧରିବାରେ ଯାଇଛନ୍ତି। ହୁଏତ ସଫଳତା ମିଳିପାରେ କିମ୍ବା ନ ମିଳିପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ 2 ଲ୍ୟାପଟପ୍ ଓ 10,000 ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କର ଲୁଟ୍ ହୋଇଥିବାର ସେମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତା'ର ସୁରାକ ମିଳିନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏଭଳି ଅପରାଧ ଯଦି ଦିନ 2 ସକାଳ ବେଳା 10:30-11 ମଧ୍ୟରେ ଘଟିଛି, ତାହେଲେ ନିଶ୍ଚିତ ଭାବରେ ଏଠି ଜିଲ୍ଲା ପୋଲିସକୁ ଦାୟୀ କରିବାକୁ ହେବ। ଏଠି ଯେହେତୁ ପୂର୍ବରୁ CCTV କ୍ୟାମେରା ଲାଗିଥିଲା, କିନ୍ତୁ ବର୍ତ୍ତମାନ ସମଲେଇ ପ୍ରୋଜେକ୍ଟ କାର୍ଯ୍ୟରୁ ଏଇଠୁ CCTV କ୍ୟାମେରା ହଟାଯାଇଛି। କିନ୍ତୁ ତା'ର କିଛି ଅସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବା କଥା, ଯଦ୍ୱାରା ଭକ୍ତମାନେ ଏଠି ମାଆଙ୍କୁ ଆସି ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ତାଙ୍କର 2 ଲ୍ୟାପଟପ୍ 1,00,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସେମାନେ କହିଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଖରାପ ଲାଗୁଛି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେକୌଣସି ପ୍ରକାରେ ମଧ୍ୟ ତାଙ୍କର ଲ୍ୟାପଟପ୍ 2 ତାଙ୍କୁ ମିଳିଯାଉ ବୋଲି ସେମାନେ କହୁଛନ୍ତି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।